ଥମୁନି ହାତୀ ଆତଙ୍କ, ଗାଁରେ ପଶି ଆତଙ୍କ ଖେଳାଇଛନ୍ତି ହାତୀ ପଲ। ସୁନ୍ଦରଗଡ଼ କୋଇଡ଼ାରେ 5ରୁ 7 ଟିକିଆ ହାତୀ ପଲଙ୍କ ଉପଦ୍ରବ ଥମିବାର ନା ନେଉନି। ଏହି ହାତୀ ପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗି ପକାଇଛନ୍ତି। ଘରେ ପଶି ଚାଉଳ ଖାଇବା ସହିତ ଜିନିଷପତ୍ର ନଷ୍ଟ କରି ଚାଲିଛନ୍ତି। ହାତୀ ଘଉଡ଼ାଇବା ସମୟରେ ଜଣେ ମହିଳାଙ୍କୁ ହାତୀ ଆକ୍ରମଣ କରିଥିଲା। ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ହାତୀ ପଲ ଗାଁରେ ପଶି ଏକର ଏକର ଚାଷ ଜମି ମଧ୍ୟ ନଷ୍ଟ କରି ଚାଲିଛନ୍ତି। ଫସଲ ବଢ଼ି ଆସିବା ସମୟରେ ସବୁକିଛି ନଷ୍ଟ କରିଦେଉଛନ୍ତି ହାତୀ। ସେହିଭଳି ଗାଁରେ ଚାଷ ହୋଇଥିବା ମକା ନଷ୍ଟ କରିଦେଇଛନ୍ତି। ବର୍ଷକ ଅମଳ ଆଶାରେ ବସିଥିବା ଚାଷୀ ପରିବାର କିଭଳି ଚଳିବେ ଓ ଋଣ ସବୁ କିଭଳି ଶୁଝିବେ ସେହି ଚିନ୍ତାରେ ପଡ଼ିଛନ୍ତି, ଯାହାକୁ ନେଇ ଗାଁରେ ଅସନ୍ତୋଷ ବଢ଼ି ଚାଲିଛି। ତେବେ ଗାଁରୁ ହାତୀ ଘୋଡ଼ାଇବା ସହ ଲୋକଙ୍କୁ ସୁରକ୍ଷା ଦେବାକୁ ବନ ବିଭାଗ ଆଗରେ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ତେବେ ସୁନ୍ଦରଗଡ଼ କୋଇଡ଼ାରେ 5ରୁ 7 ଟିକିଆ ହାତୀ ପଲ ଉପଦ୍ରବ ଥମିବାର ନା ଧରୁନାହିଁ। ଏହି ହାତୀ ପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗି ରୁଜି ପକାଇଛନ୍ତି। ଘରେ ପଶି ଚାଉଳ ଖାଇବା ସହିତ ଜିନିଷପତ୍ର ମଧ୍ୟ ନଷ୍ଟ କରିଦେଇଛନ୍ତି। ତେବେ ହାତୀ ଘୋଡ଼ାଇବା ସମୟରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ହାତୀ ପଲ ଗାଁରେ ପଶି ଏକର ଏକର ଚାଷ ଜମି ମଧ୍ୟ ନଷ୍ଟ କରି ଚାଲିଛନ୍ତି। ଫସଲ ବଢ଼ି ଆସିବା ସମୟରେ ସବୁକିଛି ନଷ୍ଟ କରିଦେଉଛନ୍ତି ହାତୀ। ସେହିଭଳି ଗାଁରେ ଚାଷ ହୋଇଥିବା ମକା ମଧ୍ୟ ନଷ୍ଟ କରି ପକାଇଛନ୍ତି। ବର୍ଷକ ଅମଳ ଆଶାରେ ବସିଥିବା ଚାଷୀ ପରିବାର କିଭଳି ଚଳିବ, କିଭଳି ତା'ର ଋଣ ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି, ଯାହାକୁ ନେଇ ଗାଁରେ ଅସନ୍ତୋଷ ମଧ୍ୟ ବଢ଼ି ଚାଲିଛି। ଗାଁରୁ ହାତୀ ଘୋଡ଼ାଇବା ସହ ଲୋକଙ୍କୁ ସୁରକ୍ଷା ଦେବାକୁ ବନ ବିଭାଗ ଆଗରେ ସ୍ଥାନୀୟ ଲୋକେ ଦାବି ମଧ୍ୟ କରିଛନ୍ତି। ତେବେ ମକା ଫସଲ ମଧ୍ୟ ନଷ୍ଟ କରି ପକାଇଛନ୍ତି ଏହି ହାତୀ ପଲ। ପାଖାପାଖି 7 ଟିକିଆ ହାତୀ ପଲ ଏହି ଗାଁରେ ପଶିଥିବା ଜଣାପଡ଼ୁଛି। ତେବେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଝାଟି ମାଟି କଚ୍ଚା ଘରଗୁଡ଼ିକୁ ମଧ୍ୟ ହାତୀ ଭାଙ୍ଗି ପକାଉଥିବାର ଏ ହେଉଛି ଚିତ୍ର। ଘରଦ୍ୱାର ଭାଙ୍ଗିବା ସହିତ ଘରେ ଥିବା ଚାଉଳ ମଧ୍ୟ ଖାଇଯାଉଛନ୍ତି ହାତୀ। ଆମ ପ୍ରତିନିଧି ଅବିନାଶ ଶର୍ମା ଯୋଡ଼ି ହୋଇଛନ୍ତି। ଅବିନାଶ, ସୁନ୍ଦରଗଡ଼ କୋଇଡ଼ାରେ ହାତୀ ପଲ ପଶି ଉପଦ୍ରବ ମଚାଇଛନ୍ତି, ତେବେ ଘରଦ୍ୱାର ଭାଙ୍ଗି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଫସଲ ନଷ୍ଟ କରିଦେଉଛନ୍ତି, ତେବେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଗଲାଣି? ନିଶ୍ଚିତ ଲିପି, ଆପଣ ଦେଖିଥିବେ ଏଇ ଗତ 4 ଦିନ ହେବ ଗୋଟେ ରାଇକଳା ଗ୍ରାମରେ ଜଣେ ମହିଳାଙ୍କୁ ସେ ଦନ୍ତା ପଶି ଦଳି ଚକଟି ହତ୍ୟା କରିଥିଲା, ମାରିଦେଇଥିଲା। ଏବଂ ଠିକ 4 ଦିନ ପରେ ଆଜି ଯୋଉ କୋଇଡ଼ାର କନ୍ତର କୋଇଡ଼ା ଏରିଆ ଅଛି, ତାଙ୍କ ଘରେ ପଶିଥିଲେ, ଘର ତାଙ୍କର ଭାଙ୍ଗି ଦେଇଥିଲେ, ଯାହା ଆସବାବପତ୍ର ତାଙ୍କର ଚାଉଳ ସବୁ ଭାଙ୍ଗି ଚାଉଳ ନେଇଯାଇଥିଲେ, ଖାଇଯାଇଥିଲେ। ଏବଂ ପରେ ସେ ଘରେ ଥିଲା ଅବସ୍ଥାରେ ବାହାରିବାକୁ ଚେଷ୍ଟା କରିଥିଲେ ଯୋଉ ଆରତୀ ମୁଣ୍ଡା, କିନ୍ତୁ ବାହାରି ପାରିନଥିଲେ। ହାତୀଟି ତାଙ୍କୁ ଦୋଳି ଚକଟି ପୁଣି ମାରିଦେଇଥିଲା। ଏ ଦିଗରେ ବନ ବିଭାଗକୁ ବାରମ୍ବାର ଅବଗତ କରାଉଛନ୍ତି କି ଦୈନନ୍ଦିନ ହାତୀ ଘର ଗାଁ ମୁହାଁ ହେଲାଣି, ଦୈନନ୍ଦିନ ଜୀବନ ହାନି ଘଟୁଛି, ତଥାପି ବନ ବିଭାଗ ପକ୍ଷରୁ କୌଣସି ତତ୍ପରତା ବା କିଛି ପଦକ୍ଷେପ ଏବେ ପର୍ଯ୍ୟନ୍ତ ହେଉନାହିଁ ଲିପି। ତେବେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନି ଏ ପର୍ଯ୍ୟନ୍ତ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।